ତତେ ସେ ବାପା ମାନି ଦେଇଛି ଆଉ କିଛି ନାହିଁ ଏଇଆ ନା ମିଆଁ ମୁଁ ତ ବାପା ମିଏରେ ସେ ଟୋଟାଲି ବାପା ମାନି ଦେଇଛି ହେଲା ନହେଲେ ତୁ ପଛେ ତୁ କବାଟ ବନ୍ଦ କରିଦେଲୁ ସେଇଠି ଛିଡ଼ା ହେଇକି କେଁ ହେଲା ଧନ ସେ ଟୋଟାଲି ଯିବନି ହେଲା ତୁ ଆଜି ତୁ ରହିଲୁ ଏଇଠି ଛେଳି ଦେମି ତୋତେ ଖାଇବାକୁ ମେଣ୍ଢା ଦେମି ମୁଁ ଦେମି ତୁ ବୁଝିପାରିବୁନି ଦେବି ରେ ଦେବି ଦେଖେ ଏଇଟା ହେଲା ନିଆଁ ଏଇଟା ଲାଗିଲେ କ'ଣ ହବ ଜାଣିଛୁ ନା ଏଇ ତ ମତେ ଚାଲିଲା ତତେ ସେ ବାପା ମାନି ନେଇଛି ଆଉ କିଛି ନାହିଁ ଏଇ ଲୋ ଗୋଲାଲୁ ଛାଡ଼ିବନି ସେ ବଡ଼ା ବାପା ଦରକାର ଚାଲୁ ସିଏ ବାପା ପାଖରେ ରହିବ ବଡ଼ା ଏବେ ତୁ କବାଟ ନେଇଛି କିନ୍ତୁ କବାଟ ଦେଇଛୁ ରେ ବାପ ଏଇ ଲାଷ୍ଟ ତୁ କବାଟ ଦେଲୁ ମୋ କ'ଣ ହେଇଛି ଏଇଲୋ ବାପ ଏଇ ଅନେଇଛି ଏଇ ତତେ ଡାକିଲା ତତେ ବେଶୀ ଭଲ ପାଇଯାଇଛି ପଳେଇଲା ବାପା ପଳେଇଲା ବାପା ପଳେଇଛି କବାଟ ଦେଇକି ଆରେ ପଳେଇଆ ଆଇ ପଳେଇଆ ସେ ବାପା ଆସିବା ଆସ ପଳେଇଚାଲ ବାପା ଆସିବା ଆସ ଆଇ ବାପା ପଳେଇଲା ନେଲାନି ନେଲାନି ବାପା ନେଲାନି ପଳେଇଲା କ'ଣ କହିଲା